ପିଲାମାନେ ହାଟରେ ଅନେକ ଜିନିଷ ମିଳୁଥିବାର ତୁମେ ଜାଣିଲ। ଜିନିଷର ନାମରୁ ତୁମ୍ଭେମାନେ 6 ବଣ ଅକ୍ଷର ମଧ୍ୟ ଶିଖିଗଲ। ଆସ ଆଜି ହାଟରେ ମିଳୁଥିବା ଆଉ କିଛି ଜିନିଷର ଚିତ୍ର ଦେଖିବା ଓ ଚିତ୍ରର ନାମରୁ ତ ଅକ୍ଷରଟିକୁ ଚିହ୍ନିବା। ଏହି ଚିତ୍ରଟିର ନାମ ହେଲା ଛତା, ଆଉ ହଲୁଥିବା ଅକ୍ଷରଟି ହେଉଛି ତ। ଆମେ ବର୍ଷା ଦିନେ ଛତା ବ୍ୟବହାର କରୁନା ପିଲେ? ଏହି ଚିତ୍ରଟି ଦେଖ, ଏଇଟା ହେଲା ଗୋଟିଏ ତାଳର ଚିତ୍ର, ଆଉ ନାମ ଲେଖା ହୋଇଛି ତାଳ। ଏଠାରେ ହଲୁଥିବା ଅକ୍ଷରଟି ହେଉଛି ତ। ଖରାଦିନେ ବହୁତ ତାଳ ମିଳେ। ପିଲାମାନେ, ଏହି ଚିତ୍ରଟିର ନାମ ହେଲା ତରଭୁଜ। ତରଭୁଜରେ ହଲୁଥିବା ଅକ୍ଷରଟିକୁ ଦେଖ, ସେଇଟା ହେଉଛି ତ। ତରଭୁଜ ଖାଇବାକୁ ମିଠା ଲାଗେ। ଏହି ଚିତ୍ରଟି ପିଲେ ଦେଖ, ଏଇଟା ଗୋଟିଏ କରତର ଚିତ୍ର। ହଁ, ବଢ଼େଇ କରତ ବ୍ୟବହାର କରିଥାଏ। ଚିତ୍ରଟିର ନାମ ଲେଖା ହୋଇଛି କରତ, ଆଉ ହଲୁଥିବା ଅକ୍ଷରଟି ହେଲା ତ। ଏଇଟା ଦେଖ ପିଲେ, ଏଇଟା ହେଉଛି ଗୋଟିଏ ବତକର ଚିତ୍ର। ଏଇଠି ଚିତ୍ର ନାମ ଲେଖା ହୋଇଛି ବତକ, ଆଉ ହଲୁଥିବା ଅକ୍ଷରଟି ହେଲା ତ। ବତକ ପାଣିରେ ରହେ। କିଛି ଲୋକ ବତକକୁ ଘରେ ପାଳିଥାନ୍ତି। ପିଲାମାନେ, ଏବେ ଦେଖ, ଏଇଟା ତକିଆ। ଦେଖ, ତକିଆ ଶବ୍ଦରେ ତ ଅକ୍ଷରଟି ପ୍ରଥମେ ଅଛି। ହଲୁଛି ନା ପିଲେ ତ ଅକ୍ଷରଟି? ଆସ ତ ଅକ୍ଷର ଥିବା ଆଉ କିଛି ଶବ୍ଦ ପଢ଼ିବା ଓ ତ ଅକ୍ଷରକୁ ଚିହ୍ନିବା। ଗ ଆକାରରେ ଗା, ତ ଗାତ। ଜାଣିଛ ପିଲେ, ଗାତରେ ମୂଷାମାନେ ରହନ୍ତି। ତ ବ ଲ ଆକାରରେ ଲା, ତବଲା। ତବଲା ଗୋଟିଏ ବାଜାର ନାମ। ଦେଖ ପିଲେ, ଏଇଠି ପ୍ରଥମେ ଅଛି ତ। ତ ଆକାରରେ ତା, ର ଆକାରରେ ରା, ତାରା। ତୁମେ ସମସ୍ତେ ଆକାଶରେ ତାରା ଦେଖିଥିବ। ତାରା ଆକାଶରେ ଉଜ୍ଜଳ ହୋଇ ଦେଖାଯାଏ। ଆସ ଏବେ ଚିତ୍ର ନାମରୁ ଦ ଅକ୍ଷରକୁ ଚିହ୍ନିବା। ଦ ଅକ୍ଷରଟି ଲାଲ ରଙ୍ଗରେ ଲେଖାଯାଇଛି, ଆଉ ହଲୁଛି ମଧ୍ୟ। ଦେଖ, ଏହି ଚିତ୍ରର ନାମ ହେଲା ବଳଦ। ଏଇଠି ହଲୁଥିବା ଅକ୍ଷରଟି ହେଉଛି ଦ। ଦ ଅକ୍ଷରଟି ଶବ୍ଦର ଶେଷରେ ଅଛି। ବଳଦ ଚାଷ କାମରେ ଲାଗିଥାଏ ନା ପିଲେ? ଏଇଟା ଦେଖ, ଏଇଟା କଦଳୀ। କଦଳୀ ଖାଇଛ ନା ପିଲେ? ବେଶୀ ମିଠା ଲାଗେ ନା କଦଳୀ? ଏଇଠି ହଲୁଥିବା ଅକ୍ଷରଟି ହେଲା ଦ। ମଝିରେ ଦ ଅକ୍ଷରଟି ଅଛି। ଏଇଟା ଅଦା। ଚିତ୍ର ନାମ ଲେଖା ହୋଇଛି ଅଦା। ହଲୁଥିବା ଅକ୍ଷରଟି ଦ। ଜାଣିଛ ପିଲେ, ଅଦା ଖାଇଲେ ଦେହକୁ ଭଲ। ଏହି ଚିତ୍ରଟିର ନାମ ହେଲା ଦର୍ପଣ। ଦର୍ପଣରେ ଆମେ ମୁହଁ ଦେଖୁ। ଦେଖୁଛ ନା କେବେ ନିଜ ମୁହଁ ଦର୍ପଣରେ? ଦେଖ, ଦ ଅକ୍ଷରଟି ହଲୁଛି। ଏଇଟା ହେଲା ଦା। ଦେଖ, ଦ ଅକ୍ଷରଟି ହଲୁଛି। କୃଷକ ଦା ସାହାଯ୍ୟରେ ଧାନ କାଟେ। ଆସ ଲେଖାଯାଇଥିବା ଶବ୍ଦରୁ ଦ ଅକ୍ଷରକୁ ଚିହ୍ନିବା। ଆ ଦ ର, ଆଦର। ଭଲ ପାଠ ପଢ଼ିଲେ ସମସ୍ତେ ଆଦର କରିବେ ନା ପିଲେ? ଦ ର କ ଆକାର କା, ର ଦର କାର। ପାଠ ଶିଖିବା ପାଇଁ ତୁମେ ସବୁଦିନ ସ୍କୁଲ ଆସିବା ଦରକାର। ଦ ଆକାରରେ ଦା, ଗ ଦାଗ। ତୁମେ ଜାଣ, ଖେଳିଲା ବେଳେ ଦେହରେ ଅନେକ ମାଟି ଦାଗ ଲାଗିଯାଏ। ଲାଗିଛି ନା ପିଲେ ତୁମ ଦେହରେ କେବେ ମାଟି ଦାଗ? ଦ ଆକାରରେ ଦା, ଦ ଆକାରରେ ଦା, ଦାଦା। ଆମେ ବାପାଙ୍କ ସାନ ଭାଇଙ୍କୁ ଦାଦା ଡାକୁ। ଜାଣିଛ ପିଲେ, ମୁନି ଯାଇଥିଲା ହାଟକୁ ପାଠରୁ ଆମେ ଛ, ଣ, ତ,
ଆଉ ଦ ଅକ୍ଷର ଶିଖିଗଲେ।